ନମସ୍କାର, ମୁଁ ମନୋଜ। ଜଣେ ଲ ଷ୍ଟୁଡେଣ୍ଟ ହିସାବରେ ମୋର କର୍ତ୍ତବ୍ୟ ହେଉଛି କିଛି ଆଇନଗତ ତଥ୍ୟକୁ ଆପଣଙ୍କୁ ପ୍ରଦାନ କରିବା। କିଛି ଆଇନଗତ ତଥ୍ୟ ପ୍ରଦାନ କରିବା ପୂର୍ବରୁ ମୁଁ ଏବଂ ଆପଣଙ୍କୁ ନିବେଦନ କରିବାକୁ ଚାହୁଁଛି, ଏ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଏଇ ଛୋଟିଆ ଛୋଟିଆ ତଥ୍ୟ ଦେବା ପାଇଁ ମୋର ମନୋବଳ ଦୃଢ଼ ହେବ। ତାହେଲେ ଆସନ୍ତୁ, ତଥ୍ୟଟିକୁ ଆରମ୍ଭ କରିବା। ଭାରତୀୟ ଦଣ୍ଡ ସଂହିତା ବା Indian Penal Code section 299 ଏବଂ 304, ଏହି ସେକ୍ସନ୍ ଭିତରେ ମୁଁ ଆପଣଙ୍କୁ ଜଣାଇବି ଏଇ ସେକ୍ସନ୍ ଦୁଇଟା କେଉଁଥିପାଇଁ ଆବଶ୍ୟକତା ପଡ଼େ ଏବଂ ଜଣେ ଯଦି ଅପରାଧୀ ହୁଏ ଏଇ ସେକ୍ସନ୍ ଦ୍ୱାରା, ତାହେଲେ ତାଙ୍କୁ କେଉଁ ପ୍ରକାରର ପନିସମେଣ୍ଟ ଦିଆଯାଏ। ସେକ୍ସନ୍ 299 ଅନୁସାରେ ଯଦି ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ମାରିବା ପାଇଁ ନ ଚାହିଁଲେ ମଧ୍ୟ ତାଙ୍କ ହାତରେ ଏ ଜଘନ୍ୟ ଅପରାଧ ଘଟିଯାଏ, ତାହେଲେ ତାକୁ କଲ୍ପାବୁଲ୍ ହୋମିସାଇଡ୍ ବା ସେକ୍ସନ୍ 299 ଅନୁସାରେ ତାଙ୍କୁ ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଲାଯାଏ କୋର୍ଟରେ। ତେଣୁ 299କୁ ବୁଝାଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଯେମିତିକି ଜଣେ ଲୋକ ହଠାତ୍ ରାଗିଯାଇ ଅନ୍ୟ ଜଣକୁ ଧକ୍କାଟିଏ ପକାଇଲେ ଏବଂ ସେ ଅନ୍ୟ ବ୍ୟକ୍ତି ଜଣକ ତଳେ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିବାରୁ ସେ ସେଇଟାରେ ମୃତ୍ୟୁବରଣ କଲେ। ତେଣୁ ଧକ୍କା ପକାଇଥିବା ବ୍ୟକ୍ତି ଜଣଙ୍କୁ ଏଠି 299 ଅନୁସାରେ, ସେକ୍ସନ୍ 299 ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ ଏବଂ ତାଙ୍କ ଉପରେ ମକଦ୍ଦମା ଚାଲିବ ଏବଂ ତାଙ୍କୁ ଯେଉଁ ପନିସମେଣ୍ଟ ଦିଆଯିବ ତାହା 304। ତେଣୁ ସେକ୍ସନ୍ 304 ଅନୁସାରେ ସେ ବ୍ୟକ୍ତି ଜଣଙ୍କୁ ଆଜୀବନ କାରାଦଣ୍ଡ, ନଚେତ୍ ତାଙ୍କୁ 10 ବର୍ଷ ଜେଲ୍ ସହ ଜୋରିମାନା ଦେବାକୁ ପଡ଼ିବ। ଯଦି ଏଇ ଛୋଟିଆ ତଥ୍ୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।